ଲଗାଣ ବର୍ଷା ଯୋଗୁଁ ରାଜ୍ୟର 15ଟି ଜିଲ୍ଲାର ଲୋକେ ପ୍ରଭାବିତ ହୋଇଛନ୍ତି। ବୈତରଣୀ, ବ୍ରାହ୍ମଣୀ, ମହାନଦୀ ସମେତ ଅନ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। କେନ୍ଦୁଝର, ଭଦ୍ରକ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ, କଟକ ସମେତ ମୋଟ 15ଟି ଜିଲ୍ଲାର 90ଟି ବ୍ଲକ ଅଧୀନରେ ଆସୁଥିବା 762 ଗାଁର ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ଗାଁଗୁଡ଼ିକରେ 1,20,000 ଲୋକ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ମୋଟ 6834 ଜଣଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଓ ପାଣି ମାଗଣାରେ ଦିଆଯାଇଛି। 136ଟି ସ୍ଥାନରେ ରୋଷେଇ ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏସ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ବୈତରଣୀ ବନ୍ୟା ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ମହାନଦୀରେ ଏହା ବଢ଼ିବାରେ ଲାଗିଛି। ଗୁରୁବାର ସନ୍ଧ୍ୟା 5ଟାରେ ମହାନଦୀର ଖଇରମାଳଠାରେ 4 ଲକ୍ଷ 72 କ୍ୟୁସେକ୍ ଗୁରୁବାର ସନ୍ଧ୍ୟା 5ଟାରେ ମହାନଦୀର ଖଇରମାଳଠାରେ 4,72,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳଠାରେ 7,86,000 ଓ ମୁଣ୍ଡୁଳିଠାରେ 9 ଲକ୍ଷ 18, ବରମୂଳଠାରେ 7,86,000 ଓ ମୁଣ୍ଡୁଳିଠାରେ 9,18,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଅପରାହ୍ନ 4ଟା ପରଠାରୁ ଜଳସ୍ତର ସମାନ୍ତରାଳ ଭାବେ ବହି ଚାଲିଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ନରାଜଠାରେ ବନ୍ୟା ପରିସ୍ଥିତି ଉପୁଜିଛି। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରଶାସନ ତରଫରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ବୈତରଣୀରେ ବନ୍ୟା ପରିସ୍ଥିତି ସୁଧୁରୁଛି। ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରଶାସନକୁ ଏଥିପାଇଁ ସତର୍କ ରହିବାକୁ କୁହାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ଜଳକା ନଦୀର ମଠାନୀରେ ଜଳସ୍ତର ବିପଦ ସ୍ତର ଦେଇ ଯାଉଥିଲା, ଯାହାକି ଏବେ ହ୍ରାସ ପାଇବାରେ ଲାଗିଛି। Bureau report, Janhvi Odia.